ୟୁନିଭର୍ସିଟି ହେଲା ଗୋଟେ ବହୁତ ଖୁସି ଲାଗୁଛି। ଆଉ ଯେହେତୁ ସବୁ ପିଲା ୟୁନିଭର୍ସିଟି ବି ପଢିବା କଥା, ସବୁ କଲେଜ ସେତିକି ଡେଭଲପମେଣ୍ଟ ହେଇକି ସମସ୍ତେ ୟୁନିଭର୍ସିଟି ପଢିଲେ ସମସ୍ତଙ୍କ ଏଜୁକେସନ ସମସ୍ତ କ୍ୟାରିୟର ବି ବହୁତ ଭଲ ରହିବ। ମୁଁ ନବୀନ ପଟ୍ଟନାୟକ ବାବୁଙ୍କୁ ମାନେ ବହୁତ ଧନ୍ୟବାଦ କରୁଛି ଯେ ଯାହା ହଉ ଆମ କଲେଜକୁ ୟୁନିଭର୍ସିଟି ଘୋଷଣା କଲେ। ବହୁତ ଡେଭଲପମେଣ୍ଟ ହେଇଛି ଆମ କଲେଜର, ମୁଁ ଗୋଟେ ବର୍ଷ ଭିତରେ ବହୁତ ଡେଭଲପମେଣ୍ଟ ଦେଖିସାରିଛି। ଆମ କଲେଜ ୟୁନିଭର୍ସିଟି ହେବା ନିହାତି ବି ଦରକାର ଥିଲା। ଦେଖନ୍ତୁ, ଆମେ ଏ ଆଜିର ନିଷ୍ପତ୍ତି ରାଜ୍ୟ ସରକାର ଗୋଟେ ସ୍ୱାଗତ ଯୋଗ୍ୟ, କାରଣ ଏଇଟା ଗୋଟେ ଐତିହାସିକ ନିଷ୍ପତ୍ତି। ଏ ନିଷ୍ପତ୍ତି ପାଇଁ ଆମେ ଏ ଅଞ୍ଚଳ ବାସିନ୍ଦା, ଅବିଭକ୍ତ କୋରାପୁଟ ଜିଲ୍ଲା ବାସିନ୍ଦା, ବାରମ୍ବାର ଦାବି ରଖିଥିଲୁ ରାଜ୍ୟ ସରକାରଙ୍କ ଉପରେ। ମାନ୍ୟବର ସ୍ଥାନୀୟ ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ, ସଂସଦ ଏବଂ ବିଧାନସଭାରେ ଏ ଦାବିକୁ ନେଇ ବାରମ୍ବାର ପ୍ରଶ୍ନ କରିଛନ୍ତି। କାରଣ ଆପଣ ଜାଣିଥିବେ, କେବିକେ ଜିଲ୍ଲା ଯେଉଁକି କଳାହାଣ୍ଡି ଏବଂ ବଲାଙ୍ଗୀରରେ ରାଜ୍ୟ ସରକାର ଗତ 2 ବର୍ଷ ପୂର୍ବରୁ ବିଶ୍ୱବିଦ୍ୟାଳୟ ଘୋଷଣା କରିଥିଲେ, ସେ ସମୟରେ ଆମ ଅଞ୍ଚଳକୁ ବୋଧେ ଦୃଷ୍ଟି ଦେଇନଥିଲେ, କିନ୍ତୁ ଆଜି ଯେଉଁ ଦୃଷ୍ଟି ଦେଇଛନ୍ତି, ଏଇଟାକୁ କେବଳ ଏଫିଲେଟିଂ ୟୁନିଭର୍ସିଟିର ମାନ୍ୟତା ଦେଇଛନ୍ତି। ଏ ୟୁନିଭର୍ସିଟି ଅଧୀନରେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ କଲେଜ ଆସିବ, 84 କଲେଜ ଆସିବ। ସେଥିପାଇଁ ଆମେ ଖୁସି, ଯେହେତୁ ଅବିଭକ୍ତ କୋରାପୁଟ ଜିଲ୍ଲା ବାସିନ୍ଦା ଦୀର୍ଘ ଦିନ ହେଲା 67 ବର୍ଷ ହେଲା ବରହମପୁର ଅଧୀନରେ କାମ କରୁଥିଲେ, ବରହମପୁର ୟୁନିଭର୍ସିଟି ଅଧୀନରେ ରହୁଥିଲେ, ଯେଉଁ ସମସ୍ୟା ରହୁଥିଲେ। ରାଇଘରର ଗୋଟେ ପିଲା 27 କିଲୋମିଟର ଗତି ଅତିକ୍ରମ କରି ଯେଉଁ ବରହମପୁର ଯାଉଥିଲା, ସେ ସମସ୍ୟା ଆଉ ରହିବନି। ନିଶ୍ଚିତ ରୂପେ ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସାଧୁବାଦ ଦେବୁ।